ପଇସା ଆକାରରେ ଖାଦ୍ୟ ସୁରକ୍ଷା ଭତ୍ତା ତ ଦେଖନ୍ତୁ ସ୍କୁଲ ଯାଉଥିବା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ଖାଦ୍ୟ ସୁରକ୍ଷା ଭତ୍ତା ଦିଆଯିବ କେନ୍ଦ୍ର ସରକାର ସମସ୍ତ କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଏହି ଭତ୍ତା ଅନୁସାରେ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ଖାଦ୍ୟ ଶସ୍ୟ ଡାଲି ଜାତୀୟ ଶସ୍ୟ ତୈଳ ଓ ଅନ୍ୟାନ୍ୟ ପଦାର୍ଥ ଯୋଗାଇ ଦିଆଯାଇଥାଏ ସେହି ଭତ୍ତା ସ୍କୁଲରେ ମଧ୍ୟାହ୍ନ ଭୋଜନ ବାବଦରେ ଯେତିକି ଖର୍ଚ୍ଚ ହୋଇଥାଏ ଠିକ୍ ତାହାର ସମାନ ପରିମାଣର ରହିଛି ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନି କହିଛନ୍ତି ମଧ୍ୟାହ୍ନ ଭୋଜନ ସ୍ଥାନରେ ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଏହି ଭତ୍ତା ଦିଆଯିବ ସ୍କୁଲ ଗୁଡ଼ିକ ଖୋଲିବା ପରେ ଯାଇ ମଧ୍ୟାହ୍ନ ଭୋଜନ ଯୋଜନାକୁ କାର୍ଯ୍ୟକାରୀ କରାଯିବ ବିଷୟରେ ମନ୍ତ୍ରୀ କହିଛନ୍ତି ତାପରେ ଚାଲନ୍ତୁ ନେକ୍ସଟ ନ୍ୟୁଜ୍ ଉପରେ ନଜର ପକାଇବା ଆପଣଙ୍କର ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଅଗଷ୍ଟ ଏକତିରିଶ ପର୍ଯ୍ୟନ୍ତ ବନ୍ଦ ରହିବ କୋଭିଡ଼୍ ନାଇଣ୍ଟିନ୍ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଚଳିତ ଅଗଷ୍ଟ ଏକତିରିଶ ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ଏହି ସମୟରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଗର୍ଭବତୀ ଓ ପ୍ରସୃତି ମହିଳା ତଥା ଶିଶୁମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅତିରିକ୍ତ ପୃଷ୍ଟି ସାଧନ କାର୍ଯ୍ୟକ୍ରମ ଯେଭଳି ବାଧାପ୍ରାପ୍ତ ନ ହୁଏ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ପ୍ରତି ମାସର ଏକ ତାରିଖରେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଥିବା ଶୁଖିଲା ରାସନକୁ ଅଙ୍ଗନବାଡ଼ି କର୍ମୀମାନେ ହିତାଧିକାରୀଙ୍କ ଘରେ ପହଞ୍ଚି ଅଗଷ୍ଟ ମାସ ପାଇଁ ବଣ୍ଟନ କରିଛନ୍ତି ଏହି ବଣ୍ଟନ ସମୟରେ ଅଙ୍ଗନବାଡ଼ି କର୍ମୀମାନେ କୋଭିଡ଼ ନାଇଣ୍ଟିନ୍ ନିୟମାବଳୀ କଡ଼ାକଡ଼ି ଭାବେ ଅନୁପାଳନ କରୁଛନ୍ତି ତ ଆପଣଙ୍କର ଅଗଷ୍ଟ ଅଠତିରିଶ ଏକତିରିଶ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ତାପରେ ଚାଲନ୍ତୁ ନେକ୍ସଟ ନ୍ୟୁଜ୍ ଉପରେ ନଜର ପକାଇବା ନା ଶୁଭାରମ୍ଭ ହେଲା ବିଦ୍ୟାର୍ଥୀ ବିଜ୍ଞାନ ମନ୍ଥନ ଦୁଇ ହଜାର କୋଡ଼ିଏ ଦୁଇ ହଜାର ଏକୋଇଶ ତ ସୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଶନିବାର ବିଦ୍ୟାର୍ଥୀ ବିଜ୍ଞାନ ମନ୍ଥନ ଦୁଇ ହଜାର କୋଡ଼ିଏ ଏକୋଇଶର ଶୁଭାରମ୍ଭ କରିଛନ୍ତି ଷଷ୍ଠରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ବିଜ୍ଞାନ ପ୍ରତି ଜିଜ୍ଞାସା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଜାତୀୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଦେଶର ଯେଉଁ ଛାତ୍ର ଛାତ୍ରୀମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହ ରହିଛି ସେମାନଙ୍କୁ ଚିହ୍ନଟ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବିଦ୍ୟାର୍ଥୀ ବିଜ୍ଞାନ ମନ୍ଥନ ଦୁଇହଜାର କୋଡ଼ିଏକୁ ଶୁଭାରମ୍ଭ କରିବା ଅବସରରେ ଉଦ୍ବୋଧନ ଦେଇ ମନ୍ତ୍ରୀ କହିଛନ୍ତି ବିଜ୍ଞାନ ପ୍ରତି ଆଗ୍ରହ ଥିବା ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଖୋଜି ବାହାର କରିବା ଲାଗି ଏହା ଏକ ମଞ୍ଚ ଓ ଏହା ସେମାନଙ୍କ ମନରେ ବିଜ୍ଞାନ ପ୍ରତି ଆହୁରି ଅଧିକ ଆଗ୍ରହ ଜନ୍ମାଇବ তাৰপৰা চলক্স নিউজ দেখিবা আপোনালোকৰ স্কুল চাৰ্টিফিকেট ৰূপ নিৰ্ণয় পীড়িতা বয়স হাইকোৰ্ট জনাইছে অৰ্থাৎ পীড়িতা বয়স নিৰ্ধাৰণ ক্ষেত্ৰত স্কুল অথবা মাট্ৰিক চাৰ্টিফিকেট কোনো সবুঠু অধিক গুৰুত্ব দিয়া যাব এইভি কোনো চাৰ্টিফিকেট নেষবিকল ভাৱে ডা্তৰী মতকু অদালত বিচাৰক নেব একা দুষ্কৰ্ম মামলাৰে दायर जामिन ममल शुना हाइकोर्ट्र विचारपति जस्टिस संजीव कुमार पाग्राहीपरि राय दिन्छ हाड संरञ्चना अनुध अनुधानफिकेसन टेस्ट बा रेडियो बाजिकल परीक्षा भली डाक्तरी परीक्षा बयस सम्पर्क सूचना दिए दिएर बयस र दुई वर्ष कम बेसी पार्थक्य आसिए कि यही प्रसङ्गले सुप्रिमकोर्ट पक्ष स्कुल सर्टिफिकेट বা মাট্রিক সার্টিফিকেট উপরে অধিক আস্থা স্থাপন করা ফলে জন্মতারিখ কুনে একাধিক দ্বন্দ্বাৎমক প্রমাণপত্র থাক তে স্কুল সার্টিফিকেট বা মাট্রিক সার্টিফিকেট কু অগ্রাধিকার প্রদান করা রায়ের উল্লেখ করা অর্থাৎ যদি জন্মতারিখ কু আপন দ্বন্দ্ব থাকে তবে স্কুল সার্টিফিকেট কু প্রমাণপত্র হিসাবে নিয়ে যাইকোর্ট রায় দিয়েছি। তাপরে চালু নেক্স নিউজ উপরে নজর পকাইবা ନେକ୍ସଟ୍ ନ୍ୟୁଜ୍ଟି ହେଉଛି ନୂଆ ଶିକ୍ଷାନୀତି ନିଯୁକ୍ତି ଚାପ ହ୍ରାସ କରିବ ବୋଲି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ନୂଆ ଶିକ୍ଷାନୀତି ବାସ୍ତବରେ ଛାତ୍ରଛାତ୍ରୀ କ'ଣ ପଢ଼ିବାକୁ ଚାହୁଁଛନ୍ତି ସେ ସମ୍ପର୍କରେ ବାଟ କଢ଼ାଇବ ଚାକିରୀ ବା ନିଯୁକ୍ତି ସଂକ୍ରାନ୍ତ ଚାପକୁ ଏହା ହ୍ରାସ କରିବ ଏହା ମାଧ୍ୟମରେ ନିଯୁକ୍ତି ସୃଷ୍ଟି ଉପରେ ଦୃଷ୍ଟି ନିବଦ୍ଧ କରାଯାଇଥିବା ବେଳେ ନିଯୁକ୍ତି ଚାପ ହ୍ରାସ ପାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଏକାବିଂଶ ଶତାବ୍ଦୀର ଦ୍ରୁତ ପରିବର୍ତ୍ତନଶୀଳ ବିଶ୍ୱରେ ଭାରତକୁ ମୁଖ୍ୟ ଭୂମିକା ନିର୍ବାହ କରିବାରେ ସହାୟକ ହେବ ସ୍ମାର୍ଟ ଇଣ୍ଡିଆ ହାକାଥନରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି ଯେ ଏହି ଚିନ୍ତାଧାରା ଆଧାରରେ ଦେଶରେ ଉପଯୁକ୍ତ ଶୈକ୍ଷିକ ବାତାବରଣ ସୃଷ୍ଟି କରାଯାଉଛି ଏହି ଲକ୍ଷ୍ୟ ହାସଲ ପାଇଁ ନବୀକରଣ ଗବେଷଣା ବିକାଶ ଓ ଔଦ୍ୟ ପ୍ରତିଭା ବିକାଶ ଭଳି କ୍ଷେତ୍ର ଗୁଡ଼ିକ ଉପରେ ଗୁରୁତ୍ୱାରୋପ କରାଯାଇଛି ନୂଆ ଶିକ୍ଷାନୀତି ଏକବିଂଶ ଶତାବ୍ଦୀର ଯୁବପିଢ଼ିର ଆଶା ଓ ଆକାଂକ୍ଷା ଚିନ୍ତାଧାରା ଏବଂ ଆବଶ୍ୟକ ଆବଶ୍ୟକତାକୁ ଚରିତାର୍ଥ କରିବ ଏହା କେବଳ ଏକ ନୀତିଗତ ଦସ୍ତାବିଜ ନୁହେଁ ଏଥିରେ ଦେଶର ଶହେ ତିରିଶ କୋଟି ଜନତାଙ୍କ ଆଶା ଓ ଆକାଂକ୍ଷାକୁ ସ୍ଥାନ ଦିଆଯାଇଛି ବୋଲି ସେ କହିଛନ୍ତି ଏକବିଂଶ ଶତାବ୍ଦୀ ଜ୍ଞାନରେ ଯୁଗ ଓ ସେ ଦୃଷ୍ଟିରୁ ଆମକୁ ଶିକ୍ଷା ଗବେଷଣା ଓ ନବୀକରଣ ଉପରେ ଅଧିକ ଆଲୋକପାତ କରିବାକୁ ହେବ ଜାତୀୟ ଶିକ୍ଷାନୀତି ଦୁଇ ହଜାର କୋଡ଼ିଏରେ ଏହିସବୁ ବିଷୟଗୁଡ଼ିକୁ ସ୍ଥାନ ଦିଆଯାଏ ଏଥିରେ ଦେଶର ସ୍କୁଲ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଧିକ ସଫଳ କରିବାର ବ୍ୟବସ୍ଥାମାନ ରହିଛି ଦେଶର ଶିକ୍ଷା ବ୍ୟବସ୍ଥାରେ ଅଦ୍ଭୁତପୂର୍ବ ସଂସ୍କାର ଅଣାଯାଇଛି ଓ ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ରୂପାନ୍ତରଣ

ଅର୍ଥାତ୍ ଆପଣଙ୍କର ଅନଲାଇନ୍ କ୍ଲାସ୍ ଚାଲିଥିଲା ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଅନଲାଇନ୍ ପାଠ ପଢ଼ୁଥିଲେ ହଠାତ୍ ମୋବାଇଲ୍ ସ୍କ୍ରିନରେ ଅଶ୍ଳ ଫଟୋ ଦେଖାଯିବା ପରେ ଶିକ୍ଷୟିତ୍ରୀ ଶିକ୍ଷକ ଛାତ୍ରଛାତ୍ରୀ ସମସ୍ତେ ଅସହଜ ହୋଇଗଲେ କଟକର ଏକ ଶହେ ବର୍ଷ ପୁରୁଣା ବିଦ୍ୟାଳୟ ପକ୍ଷରୁ ଅନଲାଇନ୍ ପାଠ ପଢ଼ା ବେଳେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିଁ ଏପରି କରିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଦାବିପତ୍ର ଦିଆଯିବା ସହ ଅଶ୍ଳୀଳ ଫଟୋ ପକାଇଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି ଦରଖା ବଜାର ଥାନାରେ ମଧ୍ୟ ଏନେଇ ଏତଲା ଦିଆଯାଇଛି ଗତ ତିରିଶ ତାରିଖରେ ଏଭଳି ଘଟିଥିବା ଅଭିଯୋଗକାରୀ ଅରୁଣ ସେଠୀ ନିଜେ ଅଭିଯୋଗରେ ଦର୍ଶାଇଛନ୍ତି ତ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ କହିଛନ୍ତି ଯେ ତାଙ୍କ ଅଜାଣତରେ ଏଭଳି ଘଟିଛି ତ ପରିବାରର ଛୋଟ ପିଲା ତାଙ୍କ ମୋବାଇଲ ବ୍ୟବହାର କରୁଥିବା ସମୟରେ ଏହା ଭୁଲଭଶତଃ ପଷ୍ଟ ହୋଇଛି ସହଯୋଗୀ ଶିକ୍ଷକଙ୍କଠାରୁ ଏହା ଜାଣିବା ପରେ ସେ ପୋଷ୍ଟଟିକୁ ଡିଲିଟ୍ କରିଦେଇଥିବା କହିଛନ୍ତି ଅନ୍ୟପକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଜିଲ୍ଲାପାଳଙ୍କ ଜରିଆରେ ଘଟଣାର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରାଙ୍କୁ କହିବା ସହ ସୋମବାର ସୁଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ତ ରିପୋର୍ଟ ଆସିବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଦାସ କହିଛନ୍ତି ତ ଫ୍ରେଣ୍ଡସ୍ ଏହିଥିଲା ଆପଣଙ୍କର ଆଜି ଏଜୁକେସନାଲ୍ ନ୍ୟୁଜ୍